ନମସ୍କାର। ଧର୍ମଶାଳାରେ ଏବେ ନୂଆ କଥା। ଏଥର ଖଣି ନୁହେଁ, ପାଣିରୁ ଚୋରି। ନିର୍ବାଚନ ପୂର୍ବରୁ ବିଧାୟକ ମୁଖ୍ୟତଃ ଖଣି ପାଣି ଚୋରି କଥା କହିଥିଲେ। ଖଣି କଥା ତ ରାଜ୍ୟ ନୁହେଁ, ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଖବର ପହଞ୍ଚିଲାଣି। ଖାଲି ଖଣି ଚୋରି ହେଇନି, ଧର୍ମଶାଳାରେ ଏବେ ପାଣି ଚୋରି ହେଇଛି। କାହିଁକି କହୁଛି? ପ୍ରଥମେ ତ ଆଗେ ମେଗା ପାଇପ୍ ୱାଟର ସପ୍ଲାଏ, ଯେଉଁଟା ବିଜୁ ଜନତା ଦଳ ସମୟରେ ଧର୍ମଶାଳା, ବଡ଼ଚଣା ବ୍ଲକ ମିଶିକି ଆରମ୍ଭ ହୋଇଥିଲା, ପାଖାପାଖି 335 କୋଟି ଟଙ୍କାର ପ୍ରୋଜେକ୍ଟ। ସେଥିରୁ ଆମ ସରକାର ସମୟରେ 80 ଭାଗ ଖର୍ଚ୍ଚ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଡବଲ ଇଞ୍ଜିନ୍ ସରକାର ଆସିବା 2 ବର୍ଷ ହେଲାଣି, 80 ଭାଗ ଜାଗାରେ 85 ଭାଗ ହେଇଛି, ମାତ୍ର 5% ଖର୍ଚ୍ଚ ହେଇଛି। କାହିଁକି ହେଇପାରୁନି? କ'ଣ ପାଇଁ ହେଇପାରୁନି? ଏଥିପାଇଁ କିଏ ଦାୟୀ, ସେଟା ଆପଣମାନେ ଜାଣିଥିବେ। କାହିଁକି ଆଙ୍ଗୁଠି ଉଠେଇବା ଏବଂ କାମ କରିବା, ଖାଲି ବାହାଦୁରିଆ କଥା କହିବା, ମିଛ କଥା କହିବା ଆଉ ବାସ୍ତବରେ କାମ କରିବା ଭିତରେ ଫରକ ଅଛି। ପାଣିରୁ କେମିତି ଅର୍ଥ ହଡ଼ପ ହେଇଛି ବା ଚୋରି ହେଇଛି, ସେ ବିଷୟରେ ଟିକେ ଏବେ ନଜର ପକାଇବା। ଗତ 25/2/2025ରେ ପଞ୍ଚାୟତ ସମିତିର ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ ବିଧାୟକ କହିଥିଲେ ଯେ ପାଣି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ହେଲେ, ସେ 9 କୋଟି ଟଙ୍କା ଦେଇଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯେତେବେଳେ ମୁଁ ଯାଇକି ତାଙ୍କ ପାଖରେ ଲେଟରଟି ପହଞ୍ଚାଇଥିଲି, ଗୋଟିଏ ଥରକରେ ଗୋଟିଏ ମିନିଟ୍ରେ ସିଏ ଆମକୁ 9 କୋଟିରୁ 10 କୋଟି ପାଖାପାଖିର ପାଣି ପ୍ରକଳ୍ପ ପାଇଁ ମଞ୍ଜୁରୀ ଦେଇଦେଲେ। ପରେ ପୁଣି ଆଉ ଗୋଟେ ଚ୍ୟାନେଲରେ କହିଲେ ଯେ ଆମର ଯିଏ ଅଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ, ସିଏ 3 କୋଟି ଦେଇଛନ୍ତି। ମାନ୍ୟବର ଆମର ପଞ୍ଚାୟତରାଜ ମନ୍ତ୍ରୀ ରବି ଭାଇଙ୍କି, ଯାହା ହଉ ତାଙ୍କ ପ୍ରୟାସରେ ଆମେ ଗୋଟିଏ ଦିନରେ 3 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରି ସେ 80ଟି ୱାଟର ଟ୍ୟାଙ୍କର କିନ୍ତୁ ବିଧାନସଭା କୋଶ୍ଚିନ୍ ଉତ୍ତର ମୁଁ ଦେଖୁଥିଲି, ସେଠି ଲେଖା ହେଇଛି 1 କୋଟି 72 ଲକ୍ଷ ଟଙ୍କା ପାଣି ପାଇଁ ଆସିଛି। ଆର୍ଟିଆଇରେ ଜଣେ ମାଗିଥିଲେ, ସେଠି ଉତ୍ତର ଆସିଛି ବିଡ଼ିଓଙ୍କର 67 ଲକ୍ଷ ଖର୍ଚ୍ଚ ହେଇଛି। କିନ୍ତୁ ବାସ୍ତବରେ କ'ଣ ହେଇଛି? ବିଡ଼ିଓ ଠିକ୍ କହୁଛନ୍ତି ନା ମନ୍ତ୍ରୀ ଠିକ୍ କହୁଛନ୍ତି, ନା ମୁଖ୍ୟମନ୍ତ୍ରୀ ଠିକ୍ କହୁଛନ୍ତି, ନା ବିଧାୟକ ଠିକ୍ କହୁଛନ୍ତି, କିଏ ଠିକ୍ କହୁଛନ୍ତି, ସେ ବିଷୟରେ ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି। ଏବେ ଟିକେ ବିସ୍ତୃତ ଭାବେ ଶୁଣନ୍ତୁ, ସରକାରୀ ବାବୁମାନେ କେମିତି ପାଣିରୁ ଅର୍ଥ ହଡ଼ପ କରିଛନ୍ତି। ବିଜେଡ଼ି ସରକାର ସମୟରେ ପ୍ରାୟତଃ ସବୁ ହ୍ୟାବିଟେସନରେ ଟ୍ୟୁବୱେଲ୍ ଖୋଳା ହେଇଯାଇଥିଲା ଏବଂ ସେତେବେଳେ ନିୟମ ଥିଲା ଯେ ଯେଉଁ ହ୍ୟାବିଟେସନରେ ଆବଶ୍ୟକ ଅଛି ଖୋଳା ହେବ ବା ଡିଫଙ୍କ୍ଟ ଟ୍ୟୁବୱେଲ୍ ଏଗେନଷ୍ଟରେ ଟ୍ୟୁବୱେଲ୍ ଦିଆହେବ। ଯାହାକୁ ଆଧାର କରିକି 10/12/2024ରେ ଲେଟର ନମ୍ବର 7242ରେ ବିଡ଼ିଓ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରକୁ ରିକ୍ୱେଷ୍ଟ କଲେ କି ଧର୍ମଶାଳା ବ୍ଲକରେ 17ଟି ଟ୍ୟୁବୱେଲ୍ର ଆବଶ୍ୟକତା ଅଛି। ପୁଣି କିଛି ଦିନ ଗଲା ପରେ 18/1/2025ରେ ଆଉ ଗୋଟେ ଚିଠି ଲେଖିଲେ, 420 ଚିଠି ନମ୍ବର, ଯେଉଁଥିରେ ସେ ମାଗିଲେ ଯେ ଆମକୁ 56ଟି ଟ୍ୟୁବୱେଲ୍ର ଆବଶ୍ୟକତା ଅଛି। ଆ ପରେ ସରକାର ଗୋଟେ 15/1/2025ରେ ନୋଟିଫିକେସନ୍ ଦେଲେ। ନୂଆ ସରକାର ନୋଟିଫିକେସନ୍ ଦେଲେ, କେଉଁ ବ୍ଲକରେ କେତେ ଆବଶ୍ୟକତା ଅଛି ସଠିକ୍ ଭାବେ ଦିଅନ୍ତୁ। ଏବଂ ସେ ଚିଠି ପାଇଲା ପରେ 25 ଦିନ ପରେ 10/2/2025ରେ ଚିଠି ନମ୍ବର 933ରେ ବିଡ଼ିଓ ମାଗିଲେ ସରକାରଙ୍କୁ ଯେ ଆମକୁ 320ଟି ଟ୍ୟୁବୱେଲ୍ ଆବଶ୍ୟକତା ଅଛି। ଯେହେତୁ ପଞ୍ଚାୟତ ସମିତିରେ ବିଧାୟକ କହିଦେଇଥିଲେ ଏବଂ 3/3/2025ରେ ପତାକା ଦେଖାଇକି ଟ୍ୟାଙ୍କର ଉଦ୍ଘାଟନ କରିଦେଇଛନ୍ତି ବିନା କାଗଜ, ବିନା ଆପ୍ରୁଭାଲରେ, ତାପରେ ଆରମ୍ଭ ହେଲା କାରସାଦି। ଯେଉଁ ବିଡ଼ିଓ ଟ୍ୟୁବୱେଲ୍ ଲିଷ୍ଟ ପଠାଇବାକୁ ତାଙ୍କୁ 25 ଦିନ ଲାଗିଥିଲା, ଏବେ ସେଇ ବିଡ଼ିଓ ଆଉ ତାଙ୍କ ଟିମ୍ ଗୋଟିଏ ଦିନରେ, ଯେଉଁଦିନ ସରକାରଙ୍କଠୁ ଗୋଟେ 19/2/2025ରେ ଚିଠି ଆସିଥିଲା ଡେଭଲପମେଣ୍ଟ କରିବା ପାଇଁ, ଯେଉଁଠି ୱାଟର ସ୍କାସିଟି ଏରିଆ ଅଛି ସେଠି ପାଣି ଟ୍ୟାଙ୍କର ଯୋଗେ ଯୋଗାଇବା ପାଇଁ ଚିଠି ଆଇଲା 19 ଦିନରେ, 19/2ରେ, ସେଇଦିନ ଗୋଟିଏ ଦିନରେ ବିଡ଼ିଓ 45 ପଞ୍ଚାୟତରେ ଆକଳନ କରିଦେଲେ ଯେ କେତେଟା ଜାଗାରେ ୱାଟର ସ୍କାସିଟି ଅଛି। ସେଇଦିନ ପାଖାପାଖି 3 କୋଟି ଟଙ୍କାର ଏଷ୍ଟିମେଟ୍ ଗୋଟିଏ ଦିନରେ ତିଆରି ହେଲା ଏବଂ ସେ ଏଷ୍ଟିମେଟ୍କୁ ଦୁଇ ଦୁଇଟା ଜେଇ ସାଇନ୍ କଲେ ସେଇଦିନ। ତାପରେ ବ୍ଲକରୁ ସେଇ ଗୋଟିଏ ଦିନରେ ଯାଇକି ଚଣ୍ଡିଖୋଲରେ assistant engineer, executive engineer sign କଲେ। ସେଇଦିନ ବିଡ଼ିଓ ଚିଠି ଲେଖିଲେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରକୁ ଏବଂ ସେଇ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ପୁଣି ଚିଠି ଲେଖିଲେ ଇଆଇସିକୁ। ତାଙ୍କର ଚିଠି ଦେଇଛନ୍ତି, ଲେଟର ନମ୍ବର 374ରେ ଦେଇଦେଲେ। କହିବାର ଉଦ୍ଦେଶ୍ୟ ହେଲା, ଗୋଟିଏ ଦିନରେ ସବୁ କାମ ହେଇଗଲା। ଆମେ ଯେମିତି ଜାଣିଲୁ କି ପାଣି ଚୋରି କେମିତି ହେଉଛି, ଯଦି ବିଡ଼ିଓ ଗୋଟେ ଦିନରେ ଏତେ କାମ କରିପାରୁଛନ୍ତି, ତାହେଲେ 19/2/25ରେ ହେଇଥିବା ଏଷ୍ଟିମେଟ୍କୁ 25/2/25ର ପଞ୍ଚାୟତ ସମିତି ମିଟିଂରେ କାହିଁକି ସେ ପ୍ରେଜେଣ୍ଟ କଲେ ନାହିଁ? ଇଏ ତ ହେଲା ଗୋଟେ କଥା। ସେକେଣ୍ଡ, ଚେୟାରମ୍ୟାନ୍ ସେତେବେଳେ 13/3/2025ରେ ମାଗିଥିଲେ ଇନଫର୍ମେସନ୍, ଏଇଟା କେମିତି ହେଲା ବୋଲି। ଗୋଟିଏ ରୁମ୍, ପାଖ ରୁମ୍ ହେଲା ବିଡ଼ିଓଙ୍କର, କିନ୍ତୁ ତାଙ୍କୁ 5ରୁ 7 ଦିନ ଲାଗିଲା ଉତ୍ତର ଦେବାକୁ। ସେ 18/3/2025ରେ ଉତ୍ତର ଦେଲେ, ସେ ପୁଣି ଅଧା। ଏଇଥିରୁ ଆପଣମାନେ ବୁଝୁଥିବେ କିଭଳି ହେଉଛି। ଏବଂ 4/3/2025ରେ ଇଆଇସି ଗୋଟେ ଏସିଙ୍କୁ ଚିଠି ଦେଲେ ଏବଂ 5/3ରେ ଏସି ଚିଠି ଦେଲେ ବିଡ଼ିଓଙ୍କୁ, ଯେଉଁଥିରେ ମେନସନ୍ କଲେ ସରକାର କିଛି ପଇସା ଦେବେନି, ଯାହା ଆପଣଙ୍କ ବ୍ଲକରେ ବା ଜିଲ୍ଲାରେ ପଇସା ଅଛି, କଲେକ୍ଟରଙ୍କ ଆପ୍ରୁଭାଲ୍ ନେଇକି ଆପଣମାନେ ଏଇଟା କରିପାରିବେ। ଯେତେବେଳେ ଚିଠି ଆଇଲା 5/3ରେ, କଲେକ୍ଟରଙ୍କ ଆପ୍ରୁଭାଲ୍ ନାହିଁ, ଇଆଇସିଙ୍କ ଆପ୍ରୁଭାଲ୍ ନାହିଁ, କିନ୍ତୁ 3/3ରୁ ଟ୍ୟାଙ୍କର ଲାଗିବ ବୋଲି ଏବଂ ଫ୍ଲାଗ୍ ଅଫ୍ ହେଇକି ଚାଲିଲା ବି। ତେଣୁ ଏଇ ଯେଉଁ କଥା କହୁଛୁ ଯେ ବିନା ଆପ୍ରୁଭାଲରେ ଯେଉଁ ଚାଲିଲା, 72ଟି ଟ୍ୟାଙ୍କର ଲାଗିଲା, ତାର ଉଦ୍ଦେଶ୍ୟ ହେଲା ବିଡ଼ିଓ ଗୋଟିଏ ଦିନରେ ଯଦି ଏତେ କାମ କରୁଛନ୍ତି, ସରିଥିବା କାମର ଇନଫର୍ମେସନ୍ ଦେବା ପାଇଁ ବି ତାଙ୍କୁ ଏତେ ଦିନ ଲାଗୁଛି ଏବଂ ସିଏ ପୁଣି ଅଧା ଦେଉଛନ୍ତି। କେତେବେଳେ ଦେଖିବେ, ଏଇ ଯେଉଁ ଟ୍ୟାଙ୍କର କଥା କହୁଛି, 72ଟି ଟ୍ୟାଙ୍କର ଯେଉଁ ଲାଗିଲା, ତାର ଟେଣ୍ଡର କେବେ ହେଲା? ଏବଂ ଅଧାରୁ ଅଧିକା ଗାଡ଼ିର ଆମେ ଯାହା ଦେଖୁଥିଲୁ, ଯେଉଁ ଗାଡ଼ି ଗୁଡ଼ିକ ଲାଗୁଛି, କାହାର ପଲ୍ୟୁସନ୍ ନାହିଁ, କାହାର ଫିଟନେସ୍ ନାହିଁ, ସେ ଗାଡ଼ିକ କେମିତି ନିୟୋଜିତ ହେଲା? ଏବଂ ପାଣି କେମିତି ରାସ୍ତାରେ ଘାଟରେ ପଡ଼ୁଥିଲା, କେମିତି ମଦ ପିଇକି ଡ୍ରାଇଭର ମାନେ ଦେଉଥିଲେ, କେମିତି ପାଣି ନେଉଥିଲେ, ସେଟା ଭିଜୁଆଲ୍ ଆପଣମାନେ ବିଗତ ଦିନରେ ଦେଖିଛନ୍ତି। ସେ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁନି। ଦିନକୁ କେତେ ଥର ପାଣି ପଡ଼ିବ, ସେ ବିଷୟରେ ବି ଜଣେଇଲେ। ତେଣୁ ପାଣିରୁ ପଇସା ଖାଇବା ଏବଂ ଖୁଆଇବା ମଜା ବ୍ଲକ ପ୍ରଶାସନ ଗତ ବର୍ଷ ନେଇଥିଲେ, ତେଣୁ ସେ ମଜା ତ ପାଇଛନ୍ତି। ତେଣୁ ଚଳିତ ବର୍ଷ ବି ପୁଣି କଲେ, 72 ଟ୍ୟାଙ୍କର ଜାଗାରେ 120 ଟ୍ୟାଙ୍କର ଲାଗିକି ପାଣି ଯୋଗାଇ ଦିଆ। ନିଶ୍ଚିନ୍ତ ଭାବେ ପାଣି ଯୋଗାଇବା ଗୋଟେ ଭଲ କାମ, କିନ୍ତୁ ପାଣି ଯୋଗାଇବା ବାହାନାରେ ପଇସା ଚୋରି କରିକି ଖାଇବା, ଫଲ୍ସ ବିଲ୍ କରିବା, ଏଇଟା ଗୋଟେ ନିଶ୍ଚିନ୍ତ ଭାବେ ବଡ଼ ଅପରାଧ। କାହିଁକି ଏକଥା କହୁଛୁ ଯେ ଏ ଭିତରେ ବର୍ଷେ ପୁରିଗଲାଣି। ବିଧାୟକଙ୍କଠୁ ଶୁଣୁଥିଲୁ, କହୁଥିଲେ 450ଟି ଟ୍ୟୁବୱେଲ୍ ଆସିଛି। ଏଠି ବିଡ଼ିଓ କହୁଥିଲେ 225ଟି ଖୋଳା ହେଇଛି। କିନ୍ତୁ ଆମେ ସରକାରୀ ତଥ୍ୟ ଦେଖୁଥିଲୁ, 1/7/2024ରୁ 31/12/2025 ଭିତରେ 320ଟି ଟ୍ୟୁବୱେଲ୍ ସାଙ୍କସନ୍ ହେଇଥିଲା ଏବଂ ତା ଦେହରୁ 194ଟି ଟ୍ୟୁବୱେଲ୍ ଖୋଳା ହେଇଛି। ସେ ଯାହା କଥା ବି ସତ ହଉ, ବିଡ଼ିଓ, ବିଧାୟକ ସବୁ 300 400 ଟ୍ୟୁବୱେଲ୍ ଖୋଳା ହେଇଛି। ଯଦି 300 400 ଟ୍ୟୁବୱେଲ୍ ଏ ବର୍ଷେ ଭିତରେ ଖୋଳା ହେଇଥିଲା, ଗତ ବର୍ଷ 25ଟା ପଞ୍ଚାୟତକୁ 72ଟା ଟ୍ୟାଙ୍କରରେ ପାଣି ଯୋଗାଯାଉଥିଲା। ଚଳିତ ବର୍ଷ ଟ୍ୟୁବୱେଲ୍ ଖୋଳିଲା ପରେ ବି 25ଟା ପଞ୍ଚାୟତ ଜାଗାରେ 30ଟା ପଞ୍ଚାୟତକୁ ଏବେ ବଢ଼ିଗଲା ଏବଂ 72 ଟ୍ୟାଙ୍କର ଜାଗାରେ 120ଟି ଟ୍ୟାଙ୍କର ଲାଗିକି ଏବେ ପାଣି ଦେବା ପାଇଁ ବ୍ୟବସ୍ଥା ହେଇଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ କହୁଛୁ, ଯେଉଁ ମନ୍ଦ ଉଦ୍ଦେଶ୍ୟ ରହିଛି, ମାନେ ଲୋକ ଦେଖାଣିଆ କାହିଁକି ଏ କାମ କରୁଛନ୍ତି ନା ନିଜର କର୍ମକର୍ତ୍ତା ତ ବଞ୍ଚିବେ, ଯେଉଁ ଟ୍ରାକ୍ଟର ଯେଉଁ ଗୁଡ଼ିକ କାମରେ ଲାଗୁନି, ଯେମିତି ବାଟରେ ଘାଟରେ ପଡ଼ିଛି, ତାକୁ କେମିତି କାମରେ ଲଗେଇ ଏ ଅର୍ଥ ବ୍ୟୟ କରିବେ, ସେଥିପାଇଁ ଏମାନଙ୍କର ଚିନ୍ତା। କାହିଁକି ଯେ ମୋର ସନ୍ଦେହ ହେଲା, ଯାଜପୁର ଜିଲ୍ଲାରେ ପାଖାପାଖି 10ଟି ବ୍ଲକ ଅଛି, କିନ୍ତୁ କୌଣସି ବ୍ଲକରେ ୱାଟର ଯୋଗେ ପାଣି ଟ୍ୟାଙ୍କର ଯୋଗେ ଦିଆଯାଉନି। କେବଳ ଦଶରଥପୁରରେ ଦିଆଯାଇଥିଲା। ସେଠି ବି ପୁଣି ଦିଆଯାଇଥିଲା ମାତ୍ର ପାଞ୍ଚଟି ଟ୍ୟାଙ୍କରରେ 5 ଲକ୍ଷ କେତେ ବିଲ୍ ହେଇଥିଲା। କିନ୍ତୁ ଧର୍ମଶାଳାରେ ଯାହା ବିଡ଼ିଓ କହୁଛନ୍ତି, ହିସାବ ଦେଇଛନ୍ତି, 67 ଲକ୍ଷ ଖର୍ଚ୍ଚ ହେଇଛି। କିନ୍ତୁ ଆସେମ୍ବଲିର ଉତ୍ତରରେ ଆସିଛି କୋଟିଏ 72 ଲକ୍ଷ ଖର୍ଚ୍ଚ ହେଇଛି। ବିଧାୟକ କହିଥିଲେ 3 କୋଟି। କାହା କଥା ଠିକ୍? ମୁଁ ସେଇଥିପାଇଁ କହୁଛି, ଯେହେତୁ କାହା କଥାରେ ତାଳମାଳ ନାହିଁ, ସେଥିରୁ ସ୍ପଷ୍ଟ ବାରି ହେଉଛି ଯେ ପାଣିରୁ ବି ଚୋରି ହେଉଛି। କାହିଁକି ଯଦି କାଗଜ ସବୁ ଠିକ୍ ଅଛି, ଇନଫର୍ମେସନ୍ ଦେବାରେ କାହିଁକି ବିଳମ୍ବ ହେଉଛି? ଆର୍ଟିଆଇରେ ଜଣେ ଡାଟା ମାଗିଥିଲେ, ମୁଁ ଦେଖୁଥିଲି, 18/10/2025ରେ ଜଣେ ଡାଟା ମାଗିଥିଲେ। 30 ଦିନ ଭିତରେ ଡାଟା ଦେବା କଥା, କିନ୍ତୁ ସିଏ ଦେଇପାରିଲେନି। 2 ମାସ ପରେ ଦେଲେ ଗୋଟେ, ସିଏ ପୁଣି ଅଧା ରିପୋର୍ଟ ଗୋଟେ ଲେଖିକି ଦେଲେ ଯେ ଏଇସବୁ କାର୍ଯ୍ୟକ୍ରମରେ ଆମେ ପେମେଣ୍ଟ କରିଛୁ, ପିଓକୁ, ଏଇଙ୍କୁ, ଜେଇଙ୍କ ବାଟେ ପେମେଣ୍ଟ କରିଛୁ। ତାପରେ ଯେତେବେଳେ ସେ ଆର୍ଟିଆଇ ଡାଟାରେ ସନ୍ତୁଷ୍ଟ ନ ହେଇକି ଗୋଟେ ଫାଷ୍ଟ ଅପିଲକୁ ଗଲେ, 31/1/2026ରେ ପୁଣି ମାଗିଲେ ଏବଂ ମାଗିଲା ପରେ 3 ମାସ ପରେ ପାଖାପାଖି 10/4/2026ରେ ଉତ୍ତର ଆସିଲା ସେଠି ଆସିଥିଲା ଉତ୍ତର ଏମାନଙ୍କୁ ପେମେଣ୍ଟ ହେଇଛି, ଏଠି ଉତ୍ତର ଆସିଲା ଯେ ଆମେ ଭେଣ୍ଡର ଯୋଗେ ପେମେଣ୍ଟ କରିଛୁ। ତେଣୁ କାହା କଥାରେ ତାଳମେଳ ନାହିଁ। ଆରଟିଆଇ ଡାଟାକୁ ଦୁଇଥରରେ ଯଦି ଇନଫର୍ମେସନ୍ ଏତେ ଅଛି, ଗୋଟିଏ ଦିନରେ ଏତେ କାମ କରିଦେଉଛନ୍ତି, କିନ୍ତୁ ଥିବା କାଗଜକୁ ରିପୋର୍ଟ ଦେବାରେ ଏମାନେ ବିଳମ୍ବ କରୁଛନ୍ତି। ତେଣୁ ଧର୍ମଶାଳାରେ ସେଇଥିପାଇଁ କହିଲି, ଖଣିରୁ ଯେଉଁ ଚୋରି ହେଉଥିଲା, ଏବେ ପାଣିରୁ ବି ଚୋରି ହେଉଛି। ଗତ ଆମ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସରେ କହିଥିଲି ମୁଁ ଆପଣଙ୍କୁ ବିସ୍ତୃତ ଭାବେ ଜଣେଇବି ବୋଲି, କେମିତି ଚୋରି ହେଉଛି ଏବଂ ଧର୍ମଶାଳା ଆଇନ ଶୃଙ୍ଖଳା କେମିତି ହେଉଛି। ଗଣମାଧ୍ୟମରେ ତ ଆମର ଖବର ଠିକ୍ରେ ପ୍ରକାଶ ହେଉନି କିଛିଟା ଗଣମାଧ୍ୟମରେ। ତେଣୁ ମୋର ସମସ୍ତଙ୍କୁ ନିବେଦନ, ଯେଉଁଠି ଧର୍ମଶାଳାରେ ଦୁର୍ନୀତି ହେଉଛି, ଯାହା ଘଟୁଛି, ଏଇ ଯେଉଁ ଆପଣଙ୍କୁ ଇନଫର୍ମେସନ୍ ଦେଲି, ଏ ଇନଫର୍ମେସନ୍ ମୁଁ ମନରୁ କହୁନି। ଏ ଇନଫର୍ମେସନ୍ ହେଲା ଆସେମ୍ବଲିର ଡାଟା, ଆରଟିଆଇର ଡାଟା। ତ ଅଫିସରମାନଙ୍କ ଭିତରେ ଯେହେତୁ ଏଇଟା ଭୁଲ କରିଛନ୍ତି, କେଉଁଠି ନା କେଉଁଠି ବ୍ଲକ ପ୍ରଶାସନ ବା ଅଧିକାରୀମାନେ ଭୁଲ କରିଛନ୍ତି, ଯେଉଁ କଥାକୁ ଲୁଚେଇବାକୁ ବାରମ୍ବାର ମିଛ କହୁଛନ୍ତି। ତେଣୁ ଏ ପାଣି ଚୋରି ବନ୍ଦ କରନ୍ତୁ। ଯାହା ସରକାରଙ୍କ କାର୍ଯ୍ୟ, ଲୋକଙ୍କ ପାଇଁ ପାଣି ଯୋଗାଇବା ଗୋଟେ ଭଲ କାମ, କିନ୍ତୁ ତା ବାହାନାରେ ଏମିତି ଚୋରି କରିବାଟା ଆଦୌ ଗ୍ରହଣୀୟ ନୁହେଁ। ନମସ୍କାର।